ଆପଣ ଦେଖୁଛନ୍ତି ଆମ୍ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅନ୍ତର୍ଗତ ବାରିମୂଳ ପଞ୍ଚାୟତର ତିଳତମା ଦେଇପୁର ଗାଁରେ ଚୋରା ମଦ ଦୋକାନ ବ୍ୟବସାୟ ଉପରେ ଚଢ଼ାଉ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ। ଏ ଗାଁରେ ଦୀର୍ଘ ଦିନ ଧରି ଚୋରା ମଦ ବ୍ୟବସାୟ କରିଆସୁଥିବା ଦୁର୍ଗାଚରଣ ଦଳାଇକୁ ଗିରଫ କରିଛି ଅବକାରୀ ବିଭାଗ। ଦୁର୍ଗାଚରଣର ଘରୁ 16 ଲିଟର ଦେଶୀ ମଦ ଜବତ ହୋଇଛି। ଏହି ମଦ ତାଙ୍କର ଘରୁ ଏକ ଜଙ୍ଗଲ ମଧ୍ୟରୁ ଜବତ କରାଯାଇ ଦୁର୍ଗାଚରଣକୁ କୋର୍ଟ ଚାଳନ କରିଛି ଅବକାରୀ ବିଭାଗ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।